नमस्कार दर्शक बंधु आज एपिसोड रे आमे जानिबा महाकाशर किछि गुड़ाए तथ्य को नहीं जानिबा केमिति हैला कोन पई ए सबु काहीकि होउची सबु आपण मानकु विषय संगे कहिबी ए गुड़ाक काहीकि होउची केमिति होउची सबु जानि नेबा चलंतु आज एपिसोड को आरंभ करि नेबा। नंबर 1 शनि एवं बृहस्पति एपरी दुईटी ग्रह ଯେଉଁଠାରେ ହୀରା ବର୍ଷା ହୁଏ। ଏହାର କାରଣ ହେଉଛି ଅଧିକାଂଶ କାର୍ବନ ଗ୍ୟାସ୍ ଏଠାରେ ବାୟୁମଣ୍ଡଳରେ ଉପସ୍ଥିତ। ଜଳବାୟୁ ପରିବର୍ତ୍ତନ ହେତୁ ଯେତେବେଳେ ଏହି କାର୍ବନ ଗୁଡ଼ିକ ବଜ୍ରପାତ ହୁଏ ଏହା ଗ୍ରାଭାଇଟ୍ ହୋଇଥାଏ, ଯାହାପରେ ବାୟୁମଣ୍ଡଳୀୟ ଚାପ ହେତୁ ଏହା ହୀରାରେ ପରିଣତ ହୁଏ। ନମ୍ବର 2 ଯେତେବେଳେ ନିଜ ଆର୍ମଷ୍ଟ୍ରଙ୍ଗଙ୍କ ପରେ ତାଙ୍କ ସହ ଆସିଥିଲା ବଜାଜ ଆଲ୍ଡ୍ରିନ୍ ଚନ୍ଦ୍ର ଉପରେ ତାଙ୍କର ପ୍ରଥମ ପଦକ୍ଷେପ ଗ୍ରହଣ କଲେ। ଚନ୍ଦ୍ରର ଭୂମିରେ ଏହା ଚିହ୍ନିତ ହୋଇ ରହିଲା ଏବଂ ଆଗାମୀ କିଛି ଲକ୍ଷ ବର୍ଷ ପର୍ଯ୍ୟନ୍ତ ଏହା ରହିବ। ଏହାର କାରଣ ହେଉଛି ଚନ୍ଦ୍ରରେ ଏହାକୁ ନଷ୍ଟ କରିବା ପାଇଁ ପବନ ନାହିଁ। ନମ୍ବର 3 ବୈଜ୍ଞାନିକମାନେ ମହାକାଶରେ ଏକ ରହସ୍ୟମୟ ଗ୍ରହ ପାଇଛନ୍ତି ଯାହା ସମ୍ପୂର୍ଣ୍ଣ ହୀରା ଦ୍ୱାରା ନିର୍ମିତ। ବୈଜ୍ଞାନିକମାନେ ଏହି ଗ୍ରହର ନାମ 55 କ୍ରାନ୍କ୍ରି ବୋଲି ନାମିତ କରିଛନ୍ତି। ଏହି ଗ୍ରହର ଓଜନ ପୃଥିବୀର ଓଜନର ପ୍ରାୟ 8.63 ଗୁଣ ଏବଂ ଏହାର ଆକାର ପୃଥିବୀର 2 ଗୁଣ। ନମ୍ବର 4 ଯଦି ଆମେ ପୃଥିବୀ ଠାରୁ 10 ଆଲୋକ ବର୍ଷର ଦୂରତାରେ ଏକ ବିଶାଳ ଦର୍ପଣ ରଖୁ ଏବଂ ତାପରେ ଟେଲିସ୍କୋପ ସାହାଯ୍ୟରେ ସେହି ଦର୍ପଣକୁ ଦେଖିବା, ତେବେ ସିଦ୍ଧାନ୍ତ ଅନୁଯାୟୀ ଆମେ 20 ବର୍ଷ ପଛକୁ ଦେଖିବାରେ ସକ୍ଷମ ହେବୁ। ନମ୍ବର 5 ଗୋଟିଏ ବର୍ଷରେ 365 ଦିନ ଅଛି ଏବଂ ପ୍ରତ୍ୟେକ ଦିନ ସହିତ ବର୍ଷର ଗୋଟିଏ ଦିନ ଛୋଟ ହୋଇଥାଏ, କିନ୍ତୁ ଫେବୃଆରୀ 29 ବର୍ଷର ଏପରି ଦିନ ଯାହାକି 4 ବର୍ଷରେ ଥରେ ଆସେ। ବାସ୍ତବରେ ଏହାର ମଧ୍ୟ ଏକ କାରଣ ଅଛି। ପୃଥିବୀର ସୂର୍ଯ୍ୟ ଚାରିପଟେ ଗୋଟିଏ ବିପ୍ଳବ କରିବାକୁ 365.25 ଦିନ ଲାଗେ। ବର୍ତ୍ତମାନ ଏକ ଚତୁର୍ଥାଂଶ ଦିନ ହୋଇପାରିବ ନାହିଁ, ଅର୍ଥାତ୍ ଏକ 6 ଘଣ୍ଟା ଦିନ। ତେଣୁ 4 ବର୍ଷର 6 ଘଣ୍ଟା ଯୋଗ କରି 24 ଘଣ୍ଟାର ଗୋଟିଏ ଦିନ ଫେବୃଆରୀ ମାସରେ ଯୋଗ କରାଯାଏ। ଯେଉଁ ବର୍ଷ ଫେବୃଆରୀରେ 29 ଦିନ ଅଛି ସେହି ବର୍ଷକୁ ଏକ ଲମ୍ପ ବର୍ଷ କୁହାଯାଏ। ତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏହି 5ଟି ତଥ୍ୟ ମହାକାଶ ବିଷୟରେ କେମିତି ଲାଗିଲା କମେଣ୍ଟ କରି ଆପଣମାନେ ନିହାତି ଜଣାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।